Full politics, full politics. ନମସ୍କାର। ଆଜି ଆମେ ଓଡ଼ିଶା ରାଜନୀତିର ଗୋଟେ ମାନେ ବହୁ ଚର୍ଚ୍ଚିତ ବିଷୟକୁ ନେଇ କଥା ହେବା। ହଁ, ନମସ୍କାର। ଖବର ଆସୁଛି ଯେ ଆମ ରାଜ୍ୟରେ କଲେଜ ନିର୍ବାଚନ ପୁଣି ଥରେ ହେଇପାରେ, ବୋଧେ 2025ରେ। ହଁ, ଆମ ପାଖରେ ଯେଉଁ ସୂଚନା ଅଛି, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନିଜେ ଏମିତି କିଛି ସଂକେତ ଦେଇଛନ୍ତି। ତେବେ ଚାଲନ୍ତୁ, ଏ ବ୍ୟାପାରଟା ଟିକେ ଭଲ ଭାବେ ବୁଝିବା। ହଁ, ଏଇଟା ବେଶ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ମନେ ଥିବ, 2017 ପରଠୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ଆଉ ହେଉନି। ହଁ, ସେଇଟା ପ୍ରାୟ 7 ବର୍ଷ ହେଇଗଲାଣି। ଏକଦମ। ସେତେବେଳେ ଆମ ସୂତ୍ର ଅନୁସାରେ କ୍ୟାମ୍ପସରେ ହିଂସା ବଢୁଥିଲା ବୋଲି କୁହାଗଲା, ଆଉ ପରେ କରୋନା ବି ଆସିଲା। ଏମିତି କାରଣ ଦେଖେଇ ପୂର୍ବ ସରକାର ବନ୍ଦ କରିଦେଇଥିଲେ। ସେବେଠୁ ତ ପୁରା ବନ୍ଦ। ଠିକ୍ କଥା। ତେବେ ଏବେ ଯାହା ଲାଗୁଛି, ବର୍ତ୍ତମାନର ସରକାର ବୋଧେ ଏହାକୁ ପୁଣି ଆରମ୍ଭ କରିବା ମୁଡ୍ରେ ଅଛନ୍ତି। ହଁ, ସେଇଆ ତ ଶୁଣାଯାଉଛି। ମନ୍ତ୍ରୀ କହିଛନ୍ତି ଯେ ସରକାର ଏ ବିଷୟରେ ମାନେ ଗମ୍ଭୀରତାର ସହ ବିଚାର କରୁଛନ୍ତି, ଆଉ ନିର୍ବାଚନ ପାଇଁ ସେମାନଙ୍କର ଆଗ୍ରହ ବି ଅଛି। କିନ୍ତୁ ଗୋଟେ ବଡ଼ କିନ୍ତୁ ଅଛି, ଗୋଟେ ସର୍ତ୍ତ ଅଛି। ଓହୋ, କି ସର୍ତ୍ତ? ସେଇଟା ହିଁ ମୁଖ୍ୟ କଥା। ହଁ, ସେଇ ସର୍ତ୍ତଟା ହେଉଛି ପାଠପଢ଼ା ସହ ତାଳମେଳ। ମନ୍ତ୍ରୀ ପୁରା ସ୍ପଷ୍ଟ କରିଛନ୍ତି ଯେ ଯଦି ନିର୍ବାଚନ ହୁଏ, ତାହେଲେ ଦୁର୍ଗାପୂଜା ଛୁଟି ଆଗରୁ ସବୁ ସିଲାବସ୍ ସାରିବାକୁ ପଡ଼ିବ। ଦୁର୍ଗାପୂଜା ଆଗରୁ? ହଁ, ମାନେ ପାଠପଢ଼ାରେ ଯେମିତି କିଛି ବି ଅସୁବିଧା ନ ହଉ, ସେଥିପ୍ରତି ସରକାର ବହୁତ ଧ୍ୟାନ ଦେଉଛନ୍ତି। ଆଉ ମନ୍ତ୍ରୀ ଏକଥା ବି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜେ ଏହି ଏକାଡେମିକ୍ ଦିଗଟା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ବୁଝିଲି। ମାନେ ଏକାଡେମିକ୍ କ୍ୟାଲେଣ୍ଡରଟା ହେଉଛି ପ୍ରାଥମିକତା। ଏଇଟା ତ ଭଲ କଥା, କିନ୍ତୁ ଦୁର୍ଗାପୂଜା ଆଗରୁ ପାଠ ସାରିବା, ସେଇଟା କେତେ ସମ୍ଭବ? ସେଇଟା ତ ପ୍ରଶ୍ନ। ପୂର୍ବରୁ କେବେ ଏମିତି ହଉଥିଲା କି? ମୋର ଯେତେଦୂର ମନେ ପଡୁଛି, ନିର୍ବାଚନ ବେଳେ ତ ପାଠପଢ଼ା ବହୁତ ବାଧାପ୍ରାପ୍ତ ହୁଏ। ନିଶ୍ଚିତ ଭାବେ ଏଇଟା ଏକ ବଡ଼ ଆହ୍ୱାନ, କାରଣ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲେ, ଆପଣ ଜାଣନ୍ତି, କ୍ୟାମ୍ପସର ପରିବେଶ ପୁରା ବଦଳିଯାଏ। ହଁ, ସେ ତ ହୁଏ। ସେତେବେଳେ ପାଠପଢ଼ାରେ ମନ ଲାଗିବା କଷ୍ଟ। ଆଉ ପୂର୍ବରୁ ବି ତ ଏଥିପାଇଁ କେତେ କ୍ଲାସ୍ ବନ୍ଦ ହେଉଥିଲା। ତେଣୁ ଏହି ସର୍ତ୍ତଟା ପାଳନ କରିବା ଶିକ୍ଷାନୁଷ୍ଠାନ ଆଉ ସରକାର ଦୁଇ ପକ୍ଷ ପାଇଁ ବୋଧେ ଟିକେ କଷ୍ଟ ହେବ। ଆଉ ଗୋଟେ କଥା, ମାନେ ଯୋଉ ମୂଳ କାରଣ ପାଇଁ 2017ରେ ବନ୍ଦ ହେଲା, କ୍ୟାମ୍ପସ ହିଂସା, ସେଇଟା ତ ଗୋଟେ ବଡ଼ ଚିନ୍ତା ଥିଲା। ଏକଦମ, ସେଇଟା ବହୁତ ବଡ଼ ଚିନ୍ତା ଥିଲା। ସେତେବେଳେ ତ ଅନେକ କଲେଜରେ ଗୋଷ୍ଠୀ ସଂଘର୍ଷ, ମାରପିଟ, ଏସବୁ ଖବର ପ୍ରାୟ ଆସୁଥିଲା। ତେବେ ଯଦି ଏବେ ନିର୍ବାଚନ ପୁଣି ହୁଏ, ସେ ସମସ୍ୟା ଯେମିତି ଆଉ ଥରେ ନ ହେବ, ସେଥିପାଇଁ କିଛି ଭାବିଛନ୍ତି କି? ମାନେ କିଛି ବ୍ୟବସ୍ଥା? ଏଇଟା ଏକଦମ ମୂଳ ପ୍ରଶ୍ନ। ଦେଖନ୍ତୁ, ଗୋଟେ ପଟେ ଯୁକ୍ତି ହେଉଛି ଯେ କଲେଜ ନିର୍ବାଚନ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଆଉ ଛାତ୍ର ନେତୃତ୍ୱ ବିକାଶ ପାଇଁ ଦରକାର। ହଁ, ତା ତ ଠିକ୍। କିନ୍ତୁ ଅନ୍ୟପଟେ ଏହା ସହିତ ଯେଉଁ ହିଂସା ଆସୁଛି, ବାହାରର ରାଜନୈତିକ ଦଳର ହସ୍ତକ୍ଷେପ ହେଉଛି, ସେଇଟା କ୍ୟାମ୍ପସର ପାଠପଢ଼ା ପରିବେଶକୁ ପୁରା ନଷ୍ଟ କରିଦେଉଛି। ସତ କଥା। ତେଣୁ ଏହାକୁ ରୋକିବା ପାଇଁ ବହୁତ କଡ଼ା ନିୟମ ଦରକାର। ଆଉ ଖାଲି ନିୟମ ନୁହେଁ, ତାକୁ ଠିକ୍ ଭାବେ ଲାଗୁ କରିବା ବି ଦରକାର, ଯେମିତି ଲିଙ୍ଗଡୋ କମିଶନଙ୍କର ସୁପାରିଶ ଅଛି। ହଁ, ଲିଙ୍ଗଡୋ କମିଶନ। ତାକୁ କେତେ କଡ଼ାକଡ଼ି ଭାବେ ପାଳନ କରାଯିବ, ସେଇଟା ଦେଖିବାକୁ ପଡ଼ିବ। ଏକଥା ଶୁଣିଲା ପରେ ମୋର ମନେ ପଡ଼ୁଛି, ପୂର୍ବରୁ ତ ଛାତ୍ର ସଂଗଠନଗୁଡ଼ିକ ବହୁତ ଜୋରରେ ଦାବି କରୁଥିଲେ ନିର୍ବାଚନ ପାଇଁ। ହଁ, ବହୁତ ଦାବି ହେଉଥିଲା। କେତେଥର ଆନ୍ଦୋଳନ, ଦାବିପତ୍ର ଦେବା, ଏସବୁ ଚାଲିଥିଲା, କିନ୍ତୁ କିଛି ସୁଫଳ ମିଳୁନଥିଲା ସେତେବେଳେ। ନା, ମିଳୁନଥିଲା। ଏବେ ନୂଆ ସରକାର ଆସିଲା ପରେ ପୁଣି ଥରେ ଗୋଟେ ଆଶା ସୃଷ୍ଟି ହୋଇଛି। ଆଉ ମନ୍ତ୍ରୀଙ୍କ କଥା ପରେ ତ ପିଲାମାନଙ୍କ ଭିତରେ ବି ଟିକେ ଉତ୍ସାହ ଆସିଥିବ ନିଶ୍ଚୟ। ହଁ, ଆମ ପାଖରେ ବି ସେମିତି ଖବର ଅଛି ଯେ ଛାତ୍ରଛାତ୍ରୀମାନେ ଟିକେ ଖୁସି ଅଛନ୍ତି। ତେବେ ମୋଟାମୋଟି ଭାବରେ ଯଦି ଦେଖିବା, ଦୀର୍ଘ 7 ବର୍ଷ ପରେ ଓଡ଼ିଶାରେ କଲେଜ ନିର୍ବାଚନ ଫେରିବାର ସମ୍ଭାବନା ଦେଖାଯାଉଛି। ସରକାରଙ୍କ ଆଭିମୁଖ୍ୟ ବି ସକାରାତ୍ମକ ଲାଗୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ସେଇ ସର୍ତ୍ତ, ପାଠପଢ଼ାକୁ ଅଗ୍ରାଧିକାର ଦେବା ଆଉ ଦୁର୍ଗାପୂଜା ଆଗରୁ ସିଲାବସ୍ ସାରିବା। ସେଇଟା ହିଁ ବଡ଼ କଥା। ଏଇଟା କେତେ ଦୂର ପ୍ରକୃତରେ ସମ୍ଭବ ହେବ, ତାହା ଆଗକୁ ଜଣାପଡ଼ିବ। ଆମର ଏଇ ଯୋଉ ଆଲୋଚନା, ଏହା ସମ୍ପୂର୍ଣ୍ଣ ଭାବେ ଆମ ପାଖରେ ଥିବା ସୂଚନା ଉପରେ ହିଁ ଆଧାରିତ। ହଁ, ଏହି ପୁରା ଆଲୋଚନା ପରେ ମୋ ମନରେ ଗୋଟିଏ ପ୍ରଶ୍ନ କିନ୍ତୁ ରହିଯାଉଛି। କୁହନ୍ତୁ। କଲେଜ ନିର୍ବାଚନକୁ ଯଦି ଆମେ ଛାତ୍ର ନେତୃତ୍ୱ ଗଠନ ପାଇଁ, ଗଣତାନ୍ତ୍ରିକ ଅଧିକାର ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛେ, ତେବେ ତା ସହିତ ଯୋଡ଼ି ହୋଇ ରହିଥିବା ସମସ୍ୟା, ଯେପରି ହିଂସା ବା କ୍ୟାମ୍ପସରେ ଅସ୍ଥିରତା, ସେଗୁଡ଼ିକ ପାଇଁ ନିର୍ବାଚନକୁ ପୁରା ବନ୍ଦ କରିଦେବା ବଦଳରେ ସେହି ସମସ୍ୟାଗୁଡ଼ିକର ସମାଧାନ କରି ଗୋଟେ ଭଲ ସୁସ୍ଥ ପରମ୍ପରା କେମିତି ସୃଷ୍ଟି କରାଯାଇପାରିବ, ସେ ଦିଗରେ କାହିଁକି ଅଧିକ ଧ୍ୟାନ ଦିଆଯାଇପାରିବ ନାହିଁ? ଏଇଟା ବୋଧେ ଚିନ୍ତା କରିବାର କଥା। ନିଶ୍ଚୟ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।